ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ିକୁ ମୁଁ ଭାଜିବା ଷ୍ଟାର୍ଟ କରିଦେଲିଣି। ଚିଙ୍ଗୁଡ଼ିରୁ ଚୋପା ଛଡ଼େଇକି ଶୁଣ୍ଢ ବାହାର କରିକି ମୁଁ ତାକୁ ଭାଜିବା ଆରମ୍ଭ କଲିଣି। ଏଠି ଚିଙ୍ଗୁଡ଼ିରୁ ଦେଖନ୍ତୁ କେତେ ପାଣି ବାହାରୁଛି। ତ ମୁଁ ସେ ପାଣି ଗୁଡ଼ାକୁ ଅଲଗା କରିକି ବାହାର କରିଦେବି ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏବେ ମୁଁ ପୁରା ଭଲସେ ଚିଙ୍ଗୁଡ଼ିରୁ ସବୁ ପାଣି ବାହାର କରିଦେଉଛି। ଏବଂ ଚିଙ୍ଗୁଡ଼ିରୁ ସବୁ ପାଣି ବାହାର କରିଦେଲିଣି। ଏବେ ମୁଁ ଦେଇଦେବି ଏଠି ତେଲ 2 ଚାମଚ, ଆଉ ତାକୁ ଆଉ ଟିକେ ଭଲରେ ଭାଜିଦେବି। ଯଦି ଚିଙ୍ଗୁଡ଼ିରେ ପାଣି ରୁହେ ତାହେଲେ ଚିଙ୍ଗୁଡ଼ି ବେଶୀ ସିଝିଯିବ। ଏବେ ମୋ ଚିଙ୍ଗୁଡ଼ି ପୁରା ଭଲସେ ଭାଜି ହେଇଗଲାଣି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଆସିଗଲି ବାରିକୁ। ଆଉ ବାରିକୁ କ'ଣ ପାଇଁ ଆସିଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ପୁରା ଛନଛନିଆ କଖାରୁ ଡଙ୍କ ହେଇଛି। ଦେଖନ୍ତୁ ବଢ଼ିଆ କଖାରୁ ଡଙ୍କ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ ବହୁତ ବଢ଼ିଆ କଖାରୁ ଡଙ୍କ। ମୁଁ ସବୁ ଗୋଟେ ଗୋଟେ କରିକିରି ତାର ଅଗ ଛିଣ୍ଡଉଛି। ହେଇ ଏଇପଟେ ଦେଖନ୍ତୁ ମାଙ୍କଡ଼ କେମିତି ବସିକି ମୋତେ ଉଣ୍ଡୁଥିଲା ଯେ କାଳେ ମୁଁ ତାକୁ କ'ଣ କରିବି। ମୁଁ ତାକୁ ଦେଖିକି ଛାନିଆ, ସିଏ ମୋତେ ଦେଖିକି ଛାନିଆ। ତା କୁନି ଛୁଆଟାକୁ ନେଇକି ସେ ବସିଛି ବହୁତ ସୁନ୍ଦରରେ। ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। କେମିତି ଆମେ ଶାଗକୁ ସଫା କରିବା ଦେଖେଇବି ମୁଁ। ମୁଁ ସେପଟୁ ଏପଟକୁ ଆସିଲା ବେଳକୁ ସିଏ ବି ସେପଟୁ ଏପଟକୁ ପଳେଇ ଆସିଥିଲା। ଏବେ ମୁଁ ଶାଗ ନେଇକି ଘରକୁ ପଳେଇ ଆସିଲି। ଆଉ ଏଠି ମୁଁ ଶାଗକୁ କେମିତି କେର ବାହାର କରିବା ଦେଖାଉଛି। କହି ରଖୁଛି ସାଙ୍ଗମାନେ, ମୁଁ ଆଗରୁ କେବେ ଶାଗ କରିନଥିଲି। ଏଠି ମୁଁ ଏଇ ପରିବା ଗୁଡ଼ାକ ନେଇଛି। ଛୁଇଁ ଘରେ ଥିଲା, ମୁଁ ତ ମୁଁ ଛୁଇଁ 2ଟା ବି ନେଇଯାଇଛି। ଆଳୁ, ସାରୁ, କଖାରୁ, ବାଇଗଣ, ଛୁଇଁ ଆଉ ଟମାଟୋ, ପିଆଜ। ଆଉ ଏବେ ଚାଲନ୍ତୁ ଆମେ କଖାରୁ ଡଙ୍କକୁ ସଫା କରିବା। କଖାରୁ ଡଙ୍କ ଏତେ ସୁନ୍ଦର କସକସି ହେଇଛି, ମୋତେ ଦେଖିକି ଲୋଭ ଲାଗିଲା। ବହୁତ ବଢ଼ିଆ ହେଇଛି। ଯେମିତି କହନ୍ତିନି, ମନ ମୋ ଖୋଜୁଥିଲା ଯେମିତିକା ମନଟିଏ, ପାଇଛି ସେମିତିକା ଛନ ଛନ ଜହ୍ନଟିଏ। ବମ୍ବେ ନୁହେଁ, ଦିଲ୍ଲୀ ନୁହେଁ, ଆମ ବାରିର କଖାରୁ ଡଙ୍କ ସିଏ। କଖାରୁ ଡଙ୍କ ମୁଁ ତ ଛୋଟବେଳେ ଜାଣିନଥିଲି ଯେ କଖାରୁ ଡଙ୍କ ବି ଖାଆନ୍ତି, କିନ୍ତୁ କଖାରୁ ଡଙ୍କ ରାଇଟା ଏତେ ଟେଷ୍ଟି ବୋଲି ମୁଁ ଏସବୁ ବି ଜାଣିନଥିଲି। ଯେବେଠୁ କଟକରେ ରହିଲି ତ ମୁଁ ସେବେଠୁ ଜାଣିଲି ଯେ କଖାରୁ ଡଙ୍କର ସ୍ୱାଦ କ'ଣ। ମୁଁ ତ ଛୋଟବେଳେ ଜମା ବି ଖାଇନଥିଲି। ଏବେ ମୁଁ ଖାଇବା ଷ୍ଟାର୍ଟ କଲି ମାତ୍ର ବର୍ଷେ ପାଖାପାଖି, 2 ବର୍ଷ ପାଖାପାଖି ହେଲା କଖାରୁ ଡଙ୍କ ମୁଁ ଖାଇଛି। ଆଉ ଆଗରୁ ମୁଁ ଜମା ବି ଖାଇନଥିଲି, କି କାଟିବା, ରାନ୍ଧିବା କି ଖାଇବା ମୁଁ କିଛି ବି ଜାଣିନଥିଲି। ଏଠି ମୋ ସାଙ୍ଗମାନେ ଅଛନ୍ତି, ତ ସେମାନେ ଖାଇବା ଦେଖିକି ମୁଁ ବି ଖାଇବା ଷ୍ଟାର୍ଟ କଲି। ଦେଖିଲି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ମୁଁ କଖାରୁ ଡଙ୍କ କାଟୁଛି, ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ତ ଆମେ 2 ଫାଳ କରିଲା ପରେ ତା ମଝିରୁ ଆମେ କାଟିଦେବା, କାହିଁକିନା କଖାରୁ ପତ୍ର ଗୁଡ଼ାକ ବହୁତ ଚଉଡ଼ା ଚଉଡ଼ା ଥାଏ। ତ ଆମେ ଯଦି ସେମିତି କାଟିବା ତାହେଲେ ଲମ୍ବା ଲମ୍ବା ହେଇକି ରହିବ। ଏମିତି ଯଦି ଆମେ 2 ଫାଳ ମଝିରୁ କରିଦେବା ତାହେଲେ ସେ କଖାରୁ ପତ୍ର ଗୁଡ଼ା ଛୋଟ ଛୋଟ ହେଇଯିବ। ତାପରେ ଆମେ ଚୁନ ଚୁନ କରିକି କାଟିବା। ଏମିତି ଚୁନ ଚୁନ କରିକି ସବୁତକ କାଟିଦେବା। ଆଉ କିଏ କିଏ ମୋ ପରି ଛୋଟବେଳୁ ଖାଇନଥିଲେ ଏବେ ଖାଇବା ତାର ସ୍ୱାଦ ଜାଣିପାରିଲେ ମୋତେ କମେଣ୍ଟରେ କହିବେ। ଆଉ କିଏ କିଏ କଖାରୁ ପତ୍ର ଆଉ ଡଙ୍କ ଖାଇଛନ୍ତି ମୋତେ କମେଣ୍ଟରେ କହିବେ। ଆଉ କିଏ କିଏ ଖାଇନାହାନ୍ତି, ତା ସ୍ୱାଦ ଲାଗେ ଜାଣିନାହାନ୍ତି, ସେ କମେଣ୍ଟରେ କହିବେ। ଏବେ ମୁଁ ଆଳୁ, ସାରୁ, କଖାରୁ ଯାହା ବି ପରିବା ନେଇଥିଲି ତାକୁ ବି କାଟି ଦେଇଛି। ଆଉ ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ, କେମିତି ଶାଗ ଆମେ ଧୋଇବା ମୁଁ ସେଇ ଅନୁସାରେ ଆପଣଙ୍କୁ ଦେଖେଇଦେବି। ଶାଗକୁ ପାଣିରେ ଦେଇ କେମିତି ଆମେ ମନ୍ଥିକି ଧୋଇକି ତାର ମାନେ ଯେଉଁ ରହିଥାଏ ଆଂଶ, ଯେଉଁଟାକୁ ଆମେ କହନ୍ତି ହାଂସ ନା ସେଗୁଡ଼ା କ'ଣ କହନ୍ତି ସେ ବି ମୁଁ ଜାଣିନି, ଭଲସେ ମନ୍ଥିକିରି ପୁରା ଚିପୁଡ଼ିକିରି ଏମିତି ପାଣିରେ ଧୋଇବା, ଯାହାଫଳରେ ସେ ନରମ ହେଇଯିବ, ସଫ୍ଟ ହେଇଯିବ। ତାପରେ ଆମେ ଦେଇଦେବା ଆଗ କୁକର୍ରେ ଛାଣିକି ପରିବା, ଶାଗ ଆଉ ସୋରିଷ ବଟା, ଲୁଣ, ହଳଦୀ ସବୁକୁ ଦେଇଦେବା। ମୁଁ ଆଗରୁ ସୋରିଷ ଆଉ ରସୁଣ ବାଟିକି ରଖିଥିଲି ଫ୍ରିଜରେ, ତ ମୁଁ ଏବେ ତାକୁ ଦେଇଦେଉଛି। ତାପରେ ଦେଇଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ବାସ୍ ସେତିକି। ତାପରେ ବସେଇଦେଲି କୁକର୍ରେ। ଏପଟେ ମୁଁ ନେଇଯାଉଛି ରସୁଣ 4-5 କୋଲା, ଆଉ ତାକୁ ଟିକେ ଦରଦର ଖାଲି ଫଟେଇବା ଦରକାର। ବିଶେଷ ଆମେ ରସୁଣକୁ କୁଟିବାନି, ଅଳ୍ପ କୁଟିବା। ଏଠି ମୁଁ ଗୋଟେ କଢ଼େଇରେ ଛୁଙ୍କ ପାଇଁ ପ୍ରସ୍ତୁତ କରୁଛି। କଢ଼େଇରେ ମୁଁ ନେଇଯାଇଛି ସୋରିଷ ତେଲ। ଆପଣ ବି ସେଇ ସୋରିଷ ତେଲ ହିଁ ନେବେ ସବୁବେଳେ। ଛୁଙ୍କଟା ସୋରିଷ ତେଲରେ ଦେବେ। ଆଉ ସୋରିଷ ତେଲ ସହିତ ଆମର ରହିବ ହିଙ୍ଗୁ, ହିଙ୍ଗୁ, ପଞ୍ଚୁଫୁଟଣ, ଶୁଖିଲା ଲଙ୍କା, ତାକୁ ମୁଁ ପକାଇ ଦେଇଛି। ଭଲସେ ଭାଜି ଦେଉଛି ଏଠି। ତାପରେ ମୁଁ ଦେଇଦେଉଛି ରସୁଣ। ରସୁଣ ଟିକେ ଭାଜି ହେଲା ପରେ ମୁଁ ଦେଇଦେଉଛି ଏଠି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ଆଉ ଫୁଟଣକୁ ଭଲସେ ଟିକେ ଭାଜି ଦେଉଛି। ତାପରେ ଦେଇଦେବି ଏଠି ପରିବା ସିଝା। ଏଠି ମୁଁ କିଛି ବି ମସଲା ଗୁଣ୍ଡ ଆଡ଼୍ କରିନି, କେବଳ ଜିରା ପାଉଡ଼ର, ଧନିଆ ପାଉଡ଼ର ବ୍ୟତୀତ ମୁଁ କିଛି ବି ମସଲା ଗୁଣ୍ଡ ଆଡ଼୍ କରିନି। ଆପଣ ଯଦି ଚାହିଁବେ ଏଥିରେ ଦେଇପାରିବେ, ଚିକେନ୍ ମସଲା ବି ଦେଇପାରିବେ, ଆଉ ନଚେତ କରି ପାଉଡ଼ର ବି ଦେଇପାରିବେ। ସେଇଟା ଆପଣ ସ୍ୱାଦ ଅନୁସାରେ ରହିବ। ତ ମୁଁ ଏଠି କିଛି ବି ମସଲା ଦେଇନି, ଖାଲି କେବଳ ଜିରା, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା। ମୁଁ ଆମର ଯେହେତୁ ମୋ ଝିଅ ବି ରାଗ ଖାଏନି କି ମା ବି ରାଗ ଖାଆନ୍ତିନି, ତ ସେଥିପାଇଁରେ ମୁଁ ଲଙ୍କା ଏଠି ଅପସନ୍ ଅଛି, ମୁଁ ଲଙ୍କା ପକାଇନି। ଆପଣ ଚାହିଁଲେ ଲଙ୍କା ବି ପକାଇବେ। ମୁଁ ଏଠି ଖାଲି କେବଳ ଶୁଖିଲା ଲଙ୍କା ଯେଉଁ ଛୁଙ୍କ ଦେଇଛି, ତାକୁ ସେମାନେ ଖାଇବେ ସେମିତି, ଆଉ ମୁଁ ସେଇ ଯେଉଁ ଶୁଖିଲା ଲଙ୍କା ପକାଇଛି ତାକୁ ଦଳିକି ଖାଇବି। ୱାହ, କି ଟେଷ୍ଟି! ଏବେ ଦେଖନ୍ତୁ, ତରକାରୀ ଆମର ପୁରା ପ୍ରସ୍ତୁତ। ପୁରା ବଢ଼ିଆ ସେ ହେଇଛି, ଖୁବ୍ ସୁନ୍ଦର ବି ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣ ଥରେ ବନାନ୍ତୁ, ଥରେ ଖାଆନ୍ତୁ, ଆଉ ମୋତେ କମେଣ୍ଟ କରନ୍ତୁ ଯେ କେମିତି ଲାଗୁଛି ଆଉ କେମିତି ଟେଷ୍ଟ ହେଉଛି। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ। Take care, bye bye.